ଦଶ ପୁରଦିଆ ମଣ୍ଡା ପିଠା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଅଟେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ପିଠା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ମୁଁ ପୁର ପାଇଁ ଗୋଟେ ନଡ଼ିଆର କୋରା ନେଇଛି, 250 ଗ୍ରାମ ଗୁଡ଼ ନେଇଛି, 150 ଗ୍ରାମ ଛେନା ନେଇଛି। ପୁର ଭଲ ବାସିବା ପାଇଁ ଡାଲଚିନି, ଗୁଜୁରାତି, ଅଦା, ଗୋଲମରିଚ, ବଡ଼ ଅଳେଇଚ ଓ କର୍ପୂର ନେଇଛି। ଆମେ ଏଠାରେ କର୍ପୂର କମ୍ ଦେବା। 3 ରୁ 4 ଚାମଚ ଭଜା ଖସା ନେଇଛି। କର୍ପୂର କମ୍ ଦେଲେ ଠିକ୍ ଅଛି, କିନ୍ତୁ ଅଧିକ କର୍ପୂର ହେଲେ ପିତା ଲାଗିବ। ପୁର ପ୍ରସ୍ତୁତ ପାଇଁ ଗ୍ୟାସରେ ଏକ ଡିସ୍ ବସାଇବା। ଗୁଡ଼ ଓ ଅଳ୍ପ ପାଣି ଦେଇ ତାକୁ ଫୁଟାଇ ନେବା। ଗୁଡ଼ ଆଉ ପାଣି ଫୁଟିଗଲା ପରେ ନଡ଼ିଆକୁ ଦେଇ ଗୁଳାଇ ନେବା। ତାପରେ ଛେନା ଦେଇ ଛେଚିକି ରଖିଥିବା ବାସ ମସଲା ଦେଇଦେବା। ଭାଜିକି ରଖିଥିବା ଖସାକୁ ଦେଇ ଆମର ପୁର ପ୍ରସ୍ତୁତ କରିନେବା। ପିଠା ପାଇଁ ମୁଁ ଏଠାରେ 250 ଗ୍ରାମ ଚାଉଳ ଚୂନା ନେଇଛି। ଏହି ଚାଉଳ ଚୂନାରେ ଏକ ଘୋଳ ପ୍ରସ୍ତୁତ କରିବା। 3 ଚାମଚ ଚାଉଳ ଚୂନା ଓ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା, ଯାହାକି ଜନ୍ତୁଣି ଭଲ ଭାବରେ ହେବ, ଗୁଟୁଳି ରହିବ ନାହିଁ। ଗ୍ୟାସରେ ଏକ ପ୍ୟାନ୍ ବସାଇ ପାଣି ଦେବା। 1 ଚାମଚ ଲୁଣ, 1 ଚାମଚ ଗାଈ ଘିଅ ଦେବା। ଅନ୍ନପୂର୍ଣ୍ଣା ପତ୍ର ଦେଇ ଏକ ଢାଙ୍କୁଣୀ ଢାଙ୍କି ଦେବା। ପାଣି ଟିକେ ଭଲ ଭାବେ ଗରମ ହୋଇଯିବା ପର୍ଯ୍ୟନ୍ତ। ପାଣି ଗରମ ହୋଇଗଲା ପରେ ଗୋଳାଇ ରଖିଥିବା ଚାଉଳ ଚୂନା ଘୋଳକୁ ଦେଇ ପୁଣି ଢାଙ୍କି ନେବା। ପାଣି ଓ ଚାଉଳ ଚୂନାର ଘୋଳ ଭଲ ଭାବେ ଫୁଟିଗଲା ପରେ ଆମେ ଶୁଖିଲା ଚାଉଳ ଚୂନା ଦେଇ ପୁଣି ଢାଙ୍କୁଣୀକୁ 3 ରୁ 4 ମିନିଟ୍ ଢାଙ୍କି ନେବା। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଢାଙ୍କୁଣୀ ବାହାର କରି ଚାଉଳ ଚୂନା ଓ ପାଣିକୁ ଗୋଳାଇ ନେଇ ଏକ ଜନ୍ତୁଣୀ ପ୍ରସ୍ତୁତ କରିବା। ଯେତେବେଳେ ପ୍ୟାନ୍ରେ ଆମର ଜନ୍ତୁଣୀ ଲାଗିବ ନାହିଁ, ଜାଣିବା ଆମର ଜନ୍ତୁଣୀ ପ୍ରସ୍ତୁତ ହୋଇଯାଇଛି। ତାକୁ ପାଣି ହାତ କରି ଧୀରେ ଧୀରେ ଏକ ପ୍ଲେଟ୍କୁ ବାହାର କରି ନେବା। ପାଣି ହାତ କରି ପୁଣି ସେଇ ଜନ୍ତୁଣୀକୁ ଆମେ ଚକଟି ପ୍ଲେନ୍ କରିନେବା। এই ପିଠା ପାଇଁ ପୁର ପ୍ରସ୍ତୁତ କରିକି ରଖିଛି। ଅଧା କଦଳୀ ଦେଇ ଗୋଳାଇ ନେବା, କାରଣ ଆମର ମା ଲକ୍ଷ୍ମୀ କହିଥିଲେ କଦଳୀ, ନଡ଼ିଆ ଆଦି 10 ପୁର ଦେବି। ମୁଁ ସବୁ ମିଶାଇ 10 ପୁର କରିଛି। ଜନ୍ତୁଣୀକୁ ପାଣି ହାତ କରି ଚକଟି ପ୍ଲେନ୍ କରି ନେଇଛି। ସେଥିରୁ ଗୋଟିଏ ଛୋଟ ଗୋଳା ନେବା, ନେଇ ଗାତ କରିଦେଇ ତା ଭିତରେ ଆମେ କରିକି ରଖିଥିବା 10 ପୁର ଦେଇ ପିଠା ପ୍ରସ୍ତୁତ କରିଦେବା। ଏହି ପିଠା ମାର୍ଗଶିର ମାସ ଗୁରୁବାର ଶେଷ ପାଳି ଓ ସୁଦଶା ବ୍ରତରେ ବେଶୀ ପ୍ରିୟ ହୋଇଥାଏ ମା ମହାଲକ୍ଷ୍ମୀଙ୍କର। ଆମର ପିଠା ଗୁଡ଼ିକ ସବୁ ଗଢ଼ି ହୋଇଯାଇଛି। ତାକୁ ସିଝେଇବା ପାଇଁ ଏକ ପ୍ୟାନ୍ ବସାଇବା। ପ୍ୟାନ୍ରେ ପାଣି ଦେଇଦେବା। ତା ଭିତରେ ଏକ ଗିନାରେ ଅଧା ପାଣି ଦେଇ ରଖିବା। ଏକ ନେଟ୍ ଷ୍ଟାଣ୍ଡ ଦେଇ ଢାଙ୍କୁଣୀ ଢାଙ୍କି ଦେବା। ପାଣି ଭଲ ଭାବେ ଗରମ ହୋଇଗଲା ପରେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ଦେଇଦେବା ସିଝିବା ପାଇଁ। 10 ରୁ 15 ମିନିଟ୍ ଢାଙ୍କୁଣୀ ଢାଙ୍କି ଦେବା। 10-15 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଦେଖିବା ଆମର ପିଠା ଭଲ ଭାବେ ସିଝି ଯାଇଛି। ତାକୁ ପରସିବା ପାଇଁ ଏକ ପ୍ଲେଟ୍କୁ ବାହାର କରି ନେବା। ଆପଣ ମୋ ଚ୍ୟାନେଲ୍ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅନୁରୋଧ ରହିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।